ଆଜି ମୋ ନାତି ଟୋକାର ଜନ୍ମଦିନ ଯେ କେହି କଣ ହ୍ୟାପି ବर्थडे କହିବାନି। ପଚା ଆଉ ସିଏ ଯାଇଛନ୍ତି ମାର୍କେଟକୁ କେକ୍ ଆଣିବା ପାଇଁ। ଏଇ ପଚା କଣ ଆସିଛି, ଗୁଦୁଲୁ କାହିଁ ଆସିନି? ଜେଜେ ଗୁଦୁଲୁ ଆଉ ନାଇଁ। ଏ ଗାଧେଲ କୁଆଡେ ଗାଲୁରା, ମୁଁ ଆଉ କାହାକୁ ଚୁମା ତ ଦେବିଲା, ମୁଁ ଆଉ କାହାକୁ ଶୁଖୁଆ ମାଗିବିଲା, ମୁଁ ଆଉ କାହାକୁ କଡ଼େଇ ବୋଇତେ କହିବିଲା। ଗାଧୁରୁ କୁଆଡେ ଗଲା ନା? ଜେଜେ କଣ ପାଇଁ କାନ୍ଦିଲେ? ଆରେ ଜେଜେ କଣ ପାଇଁ କାନ୍ଦୁଛ? ତୁ କଣ କହୁଛୁ? କେହି ଜଣେ ନାତିର ମରଣ ଖବର ଯାଇ ସାରିବା ପରେ କଣ ହସିବା? ଆରେ ସେ ମାମୁଁ ହଟି ଯାଇଛି, ମାମୁଁ ଦେଖାହେଲେ ତ ସେଇଠି ତାକୁ ନେଇଗଲେ ଗାଡିରେ। ତମେ କାନ୍ଦୁଛ କଣ ପାଇଁ? ଜେଜେଙ୍କର କଣ କହିବି ମୁଁ ଭାବିବି ପାରୁନି। ଆରେ ତୁ କଣ ମୋର ନାତି ଭଳି ନୁହେଁ କି? ଏବେଠୁ ତତେ ମୁଁ ଗଦୁଲୁ ଡାକିବି। ମୋ ନାତି କି ଯାହା ଡାକୁଥିଲେ ତତେ ସେଇଆ ଡାକିବି।